କାର୍ଯ୍ୟପତ୍ରିକା 8 ନିମ୍ନଲିଖିତ ବାକ୍ୟଗୁଡ଼ିକ ପଢ଼। ମୋହନ ବଗିଚାକୁ ଗଲା। କାଲି ରାକ୍ଷୀ ପୂର୍ଣ୍ଣିମା ଥିଲା। ରମଣ ମାଠିଆ ତିଆରି କରୁଥିଲା। ମନୋଜ ଘରେ ଥିଲା। ମେଘ ଗର୍ଜନ କରୁଅଛି। ଆଜି ମୁଁ ବଜାରରେ ହାତୀ ଦେଖିଲି। ଆଜାଦ ଏକ କାହାଣୀ ଲେଖିଲା। ତୁମେ ବଜାରକୁ ଯାଅ। ମୀନା ଆମକୁ ଭୋଜି ଦେଲା। ତୁମର ନାମ ଅନିଲ। ମୁଁ ଲାଲକିଲ୍ଲା ଦେଖିଛି। କାଲି ବରଷା ହୋଇଥିଲା। ବୁଢ଼ିଆଣୀ ଜାଲ ବୁଣୁଛି। ସୋହନା ବଜାର ଗଲା। କାର୍ଯ୍ୟପତ୍ରିକା 9 ଚିତ୍ର ଦେଖି ଶୂନ୍ୟସ୍ଥାନ ପୂରଣ କର। ପିଲାଟି ଡ୍ୟାସ୍ରେ ଭିଜୁଛି। ତୁମେ ଡ୍ୟାସ୍ ଖାଅ। ଡ୍ୟାସ୍ ଜଙ୍ଗଲକୁ ଗଲା। ମୋହନ ଡ୍ୟାସ୍ ନେଇକରି ଆସିଲା। ଲୀନା ଡ୍ୟାସ୍ ଧରୁଛି। ଆ ଡ୍ୟାସ୍ ମାମୁଁ ସରଗ ଶଶୀ।